ଆପଣ କୁକୁଡ଼ା ଫାର୍ମଟା କେନ୍ତା ପ୍ରକାର କଲେ? କୁକୁଡ଼ା ଫାର୍ମଟା ଏଇଟା ମାମୁ ଦାଦାଙ୍କ ଆଇଡ଼ିଆ ଥିଲା, ଆଚ୍ଛା, ୟୁଟ୍ୟୁବରେ ଦେଖିକି ଏଇଟା କରିଛି। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମେ ଆସିଛୁ କରମଡିହି ପଞ୍ଚାୟତକେ, କରମଡିହି ଗାଁ। ଇନେ ଗୋଟେ ଚାଷୀ ଭାଇ ବହୁତ ସାରା ଅଣ୍ଡାଜିଆ କୁକୁଡ଼ା ଚାଷ କରିଛନ୍। ସେଇ ବିଷୟରେ କହିବାର ଲାଗି ତ ଜାଣମା କେନ୍ ବି କେନ୍ତା କରିଛନ୍, ଏତେ ବଡ଼ ଏରିଆରୁ କରିଛନ୍ କୁକୁଡ଼ା ଚାଷ, ସେ ଅଣ୍ଡା ଦେଉଛନ୍, ତ ଆଜି ଜାଣମା। ଆଉ ଚଲା ମ୍ୟାଡ଼ାମ ନମସ୍କାର। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେଇ। ସେ ଘରଟା କେନେ? ଘରଟା କରମଡ଼ି। କରମଡ଼ି ନା? ସେଇ ପଞ୍ଚାୟତଟା କରମଡ଼ି। ହଁ, କୁକୁଡ଼ା ଫାର୍ମଟା କେନ୍ତା ପ୍ରକାର କରିଲେ? ନମସ୍କାର ଆଜ୍ଞା। ନମସ୍କାର, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା। ଆମ ଚାଷୀ ହୋଇକି ସବୁବେଳେ କଥା ହେଉ। ଆଚ୍ଛା ଆଚ୍ଛା, ତୁମର ନାଁଟା କ'ଣ? ଭୋକା ଓରାମ। ଭୋକା ଓରାମ ନା? ଭୋକା ଓରାମ। ଆଚ୍ଛା ଆଜ୍ଞା, ଏଇ ଯେନ୍ କୁକୁଡ଼ା ଅଣ୍ଡା ଦିଆ କୁକୁଡ଼ା ଚାଷ କରୁଛନ୍, ଏଟା କେନ୍ ପ୍ରକାରରେ ଚାଷ କରୁଛନ୍ତି? ସେଇଟା ସେ ପିଲା ମୁଁ କେଉଁ ସେ ଜାଣିଛୁ ତ। ଆଚ୍ଛା, କୁକୁଡ଼ା ଏବେ କେନ୍ ଆଣୁଛନ୍? ସୋମବାର ସେ ଭୁବନେଶ୍ୱର କେମିତି ନେଉଛନ୍? ଭୁବନେଶ୍ୱର ଆଣୁଛନ୍ ନା? ହେଲେ କାଁ କିଏ ଆଣୁଛନ୍, କେନ୍ତା ଆଣୁଛନ୍? ସେଇଟା ସେ କମ୍ପାନୀ ଗାଡ଼ିକୁ ପଚାରସି। ଆଚ୍ଛା ଆଚ୍ଛା, ପ୍ରଡକ୍ସନ୍ କେନ୍ତା ଆସି ମାନେ ପୁରା କେତେ ଅଣ୍ଡା ରଖୁଛି? ଗୋଟେ ଗୋଟେ ପୁରା ଗୋଟେ ଗୁଡ଼ା ଗୋଟେ ଅଣ୍ଡା ରଖୁଛି ଗୋଟେ ଗୁଡ଼ା। ଆଚ୍ଛା, ଟୋଟାଲ୍ କେତେ କୁକୁଡ଼ା ରଖୁଛନ୍ତି? ଏଇଟା 3000। 3000 ଅଛନ୍ ନା? ତ ଏଇଟା କାଣା ଖାଇସନ୍, କାଣା ଦେଶ? ଦାନା କେତେ ଖାଇବେ? ସେ ଦାନା ଦୁଇଥର ଦିଆହେଇଛି ସକାଳେ ସରି ଆଉ ଦୁର୍ଗା ଥିଲା। ହେଲେ ତ ଇନୁ ଆସିକିରି କିଣି ନେଉଛନ୍ତି କି ଘର କିଣିଛ ନା? ହେଲେ ଯେନ୍ କୁକୁଡ଼ା ଚାଷ କରୁଛ ସେଟା ଫାଇଦା ହେଉଛି କି ଲସ୍ ହେଉଛି? ଫାଇଦା କୁକୁଡ଼ା ତା'ର ରୋଗ କିଛି କାଣ ଜାଣିନି ନା? ସେଇଟା ସେ ଡାକ୍ତର ଯେଉଁ ଅଛନ୍ତି ସେ କିଣି ଯାଉଛନ୍ତି। ଏଇଟା କେବେ ଦେଖନ୍ତୁ ତାଙ୍କେ ଖାଇବା ଲାଗି ସେ କାହିଁକି ମିଶେଇ ଦେଇଥିଲି କାହିଁକି ମିଶେଇ ଦେଇଥିଲି ଆସି ଦଶ ଦିନଟା କୁକୁଡ଼ା ସେଇଟା କହିବେ। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଏନ୍ତା ବି କୁକୁଡ଼ା ବିକ୍ସନ୍ କି ଖାଲି ଅଣ୍ଡା ବିକ୍ସନ୍? ଖାଲି ଅଣ୍ଡା ଅଣ୍ଡା ବିକ୍ରି ହେଲେ ଅଣ୍ଡା ବିକ୍ରି ଲାଗି କେନ୍ ଷ୍ଟଲ୍ ଲାଗି ପଠେଇଛନ୍ କି ଦୋକାନ ଲାଗି ପଠେଇଛନ୍ କି ନା କ'ଣ? ମୁଁ ଆସିକି ନେଉଛନ୍ ଆମେ ନେଉଛନ୍ତି କେତେବେଳେ ଆମେ କ'ଣ ଯେ ଆସୁଛନ୍ ନେଉଛନ୍ ସେ ଯାଇଲେ ଫରେନ୍ ବୋଲିକି ଅଛ ଆସିକି ନେଉଛୁ। ଆଜ୍ଞା ଆଜ୍ଞା ଆଜ୍ଞା, କେତେଦିନ ହେଲାନି କହିଲେ? ପ୍ରତିଦିନ ଏତିକି କୁକୁଡ଼ାରୁ ଯେନ୍ କେତେ କୁକୁଡ଼ା କହିଲେ କି 3000 ନା? 3000। ଆଚ୍ଛା, ଏଇ 3000 କୁକୁଡ଼ାରୁ କେତେ ଅଣ୍ଡା ଦେଉଛନ୍ତି ପ୍ରତିଦିନ? ସେରକମ କହିବା ଗୋଟେ କୁକୁଡ଼ାକେ ଗୋଟେ ଅଣ୍ଡା ସେ 1800 ପାଖାପାଖି ନାଇଁ। ଆଚ୍ଛା ଆଚ୍ଛା ଆଚ୍ଛା, ବୋଲେ ସବୁ ଅଣ୍ଡା ବିକ୍ରି ହେଇଯାଉଛେ କି ଘରେ ରହିଯାଇଛି? କେତେବେଳେ ରହିଛି କେତେବେଳେ ନିପୁରେ ନିପୁରେ ନା ନିପୁରେ ମାନେ ଆଉ କୁକୁଡ଼ା ଦରକାର ନାହିଁ। ଟୋଟାଲ୍ ଆମାଉଣ୍ଟ କେତେ ଲଗେଇଥିଲ ପ୍ରଡକ୍ସନ୍ଟା କରିଥିଲା ଏଇ ଯେଉଁ କୁକୁଡ଼ା? ମାମୁଁ ଯାଇଥାନ ନା? ଆଚ୍ଛା, ଏଇ ଯେନ୍ କୁକୁଡ଼ା ଯେନ୍ ଚାର୍ଜ କରୁଛ ତ ଏଇଟା କେନ୍ ପ୍ରକାରରେ କଲ ପୁରା ଏଇଟା ଏଇ ଯେନ୍ କେନ୍ ମଗାଲ କୁକୁଡ଼ା? ମାମୁଁ ଦାଦା ଜାଣିଛନ୍।
ଦିଦି ତ କିଛି ନି ଶୁଣିଛି ଚିନ୍ତା ଧନ୍ୟବାଦ। ନମସ୍କାର।